नमस्कार क्राइम बॉक्स रे एक फ्रेश एपिसोड को स्वागत करुछि मु संतोष नुआ नुआ ढंग रे नुआ उपाय रे अपराधी घटाउछंती अपराध टीवी खोलिले कि पेपर पढ़िले सबुठी अपराध भयंकर कहानी स्थिति एभली होइछि साधारण लोकटिए एबे सामना को आसबा पई कष्टकर होइ पड़ुछि केबे अपराधी निजर शौक पई एवं पेशा पई अपराध घटाउछि तो आउ केबे परिस्थितिर सामना करबा को जाय साधारण लोकटिए अपराधी पलटुछि अपराध घटाउछि केबे केबे आईन ओ अपराधर पोसापाली खेल भितर केबे अपराधीर जीत होउछि तो आउ केबे आईन रो जीत होउछि लूट हत्या राजधानी सिंधी चोरी गोष्ठी संघर्ष धर्षण भली छोट बड़ खबर को नहीं आम स्वतंत्र कार्यक्रम क्राइम बॉक्स बरजात्री भावे आपण केबे ना केबे निजकु सामिल करथिबे निश्चय किंतु आमे महाराष्ट्र एभली एक बरजात्री घटना देखेबू जो घटना जानिले आपण भी आश्चर्य हेबे बारात चलीला प्रोसेसन रे नाच धूमधाम रे होतला पाखापाखी बारात रे सामिल थिले शहेरु ऊर्ध आईटी अफिसर इनकम टैक्स रैड मारिबा पई जणे संपृक्त व्यवसायी घरे पहुँच जाइले इनकम टैक्स रो अधिकारी आउ शहे अधिकारी पाखापाखी एका सांगरे आईटी रेड करथिले एवं संपृक्त व्यवसायी घर पाखापाखी 300 कोटी रु ऊर्ध टंकार टैक्स फाकिथिबा नै अभियोग आसीथिला आउ रेड मारिबा परे पूरा घटना कौन है बरजात्री बेले केमिति आईटी अधिकारी को कहीं जान नथिले देखिबा रिपोर्ट राहुल अंजलिंग को बाहागर अबारात बारात रे 100 रु अधिक गाड़ी रा लंबा लाइन बरजात्री बेसरे प्राय 300 इनकम टैक्स ऑफिसर प्रफिल्म स्टाइल रे आईटी रे महाराष्ट्र व्यवसायी घर जबत है आखि खुशी हो टा सुना आउ हीरा मनी लॉन्ड्रिंग अभियोग देश सारा विभिन्न राजनेता व्यवसायी ईडी आक्शन से विरोध में बेआईन अर्थ हेरफेर अभियोग सेमती आयकर फांकिबा अभियोग आक्शन मुड को आसी इनकम टैक्स आईटी डिपार्टमेंट महाराष्ट्र बिल्डर गार्मेंट व्यवसायी तथा जालनारे एसआरजेपीटी स्टील्स प्राइवेट लिमिटेड और कालिका स्टील्स अलजे प्राइवेट लिमिटेड कंपनी मालिकों घर हो आईटी रेड पूर्व 300 कोटी ऊर्ध टकर टिकस फांकी अभियोग रही आसाला व्यवसायी विरोध में पूर्व चढ़ाऊर सुराग पाई अनेक असाधु व्यवसायी कला टंका को अन्यत्र लुचाई देवार नजर रही अभिनव उपाय आपण आईटी विभाग अधिकारी माने पूरा फिल्म स्टाइल रचा जाता रेड मास्टर प्लान अगस्ट 3 तारीख सका 100 रु अधिक गाड़ी चालना रे एंट्री मारे प्रत्येक गाड़ी लगी राहुल वर्ड्स अंजलि स्टिकर प्राय 300 जन इनकम टैक्स अधिकारी बरजात्री बेस में पूरा फिल्म स्टाइल रेड पाई पहुंचे कि सुराग पाई नालान बासीदा और संपृक्त असाधु व्यवसायी बुझा बेलू सफल हो सारी आईटी रेड आरा आईटी अधिकारी माने व्यवसायी मुंबई पुणे जालान औरंगाबाद विभिन्न ठिकणारे चढ़ाऊ करे जालनारु ही मिली बेआईन अर्थ और अन्यान्य मूल्यवान सामग्री रेड रे 58 कोटी रो नगद टंका 32 किलो सुना सह मोट 390 कोटी रो संपत्ति जब्त होती इनकम टैक्स विभाग नासिक टीम यही रेड करथिबा बेले टंका गणिबा को समान को प्राय 13 घंटारु अधिक समय लागिथिला पूर्वर यूपी अतर व्यवसायी एवं पश्चिम बंगर खाउटी सामग्री व्यवसायी घर और व्यवसाय प्रतिष्ठान उपर चढ़ाऊ कर शह शह कोटी टंकार आय बहिर्भूत अर्थ और मूल्यवान सामग्री जबत करथिला आयकर विभाग आईटी अफिसर्स मानक नजर टिकस फांकी कलाधन रखुवा जन व्यवसायी पर ब्यागु बाहरी पुला पुला टंका सांग को सुना बिस्कुट हुए तो आपण को ए घटना आश्चर्य निश्चित करिबो किंतु ब्रह्मपुर रे एभली एक घटना घटी जो घटना समस्त को आश्चर्य करिछि गोटे पर ब्यागु सुना बिस्कुट सांग को बाहरी लक्ष लक्ष टंका टैक्स फांकवाई पर ब्याग ही गोटे बाहना था किंतु सबुपर भी ए घटना समस्त नजर को आसला वे ब्रह्मपुर सहर रे किभली ये पर ब्यागु सुना टंका बाहर देखा रिपोर्ट परिवा ब्याग रु मिलिला कोटी कोटी टंका खाली टंका नुहे सांगरे थिला सुना बिस्कुट पुलिस आखिरु बर्तिबा को ठकक नुआ तरीका टैक्स फांकी बेन सुना कारोबार रो ठुण करुछंती कोटी कोटी टंका ये दृश्य होचे ब्रह्मपुर लांजीपल्ली बाइपास निकट रो
गंजी चोरा चलाण सन्देहरे जांच करुथिला पुलिस। सन्देहरे अबकारी गुइंदा अधिकारी गोटे बस रे जांच करिथिले। जणा पडिला परे आउ एक बस रे किछि गंजी आसुथिबार खबर। दशरथ साउकार नामक 35 वर्षीय जणे युवक दुई परिवा ब्याग को बस रे धरि बसिथिले। ब्याग चेक बेले परिवा ब्याग रो 21,97,000 टंका ठाबो होइथिला। परे अबकारी गुइंदा विभाग ब्रह्मपुर पुलिस को एही खबर देथिले। ब्रह्मपुर पुलिस तदंत बेले जहां सुराग पाइला ताहा देखि आखि टेरा होइगला। अधिक पचरा उचरा परे जणा पडिला दशरथ प्राय 24 टी सुना बिस्कुट आनी ब्रह्मपुर रो किछि सुना व्यवसायी को देई बेआईन भाबे कोटी कोटी टंका नेउथिला। निज व्यक्तिगत गाड़ी रे कले पुलिस रो संदेह हेब, सेथि पई पब्लिक ट्रांसपोर्ट रे नेइ जाउथिला बिडा बिडा टंका। ए छकर पाखरे पेट्रोल ड्यूटी करथला बेले गोटे आबर ओएसआरटीसी बस आसला, ताको आमे तलाश कला बेले गंजेई जाउची बोली तलाश कले गोटे संदिग्ध व्यक्ति गाड़ी रो पछकरे बसथिले। से हिंदी रे कथाबार्ता करथले, जोडिए बैग धरथिले। से बैग रे गंजेई जाउची बोली आबे ताको तलाश कला बेले ता भितर विपुल परिमाण टंका बाहरला। से टंका से लोक को लेकि आमे थाना को गलु। सेठी गणती हेला बेले 1,22,50,000 से जबत कराला। जा सस्पेक्ट ताटु पाइलु ताकु काउंट कला बेलकु सेटा पाकापाकी 1,22,00,000 टोटल टंका बाहरला कैश। और गोल्ड पाकापाकी 2.2 kg गोल्ड सीज कराय। जाटु कैश सीज कराइतला से महाराष्ट्र सांगली जेमती गोटे जिलार लोक ताना अच्छी दशरथ सौकार और जो ज्वेलरी शॉप मालिक आनंद सुबुति से दुई लोक को आम डिटेन रखाई आम हैंड ओवर करदेबू आई टी डिपार्टमेंट। अंपटे घटन आनंद ज्वेलरी चढ़ाऊ कर जीएसटी विभाग। ज्वेलरी में बाकी सुना अलंकार सह गुरुत्वपूर्ण दस्तावेज को जांच कर जहाँ इनफर्मेसन पाइलु जे किसी कैश और सुना बिस्कुट जबत करा जाइछि ताको बेस करी जे आनंद ज्वेलर्स नामक जन बिजनेसमैन तांकर फार्म को आम बर्तमान इन्वेस्टिगेशन करुचु। आउ बर्तमान तार बुक्स ऑफ अकाउंट खाता इनवॉइस सब आम चेक करुचु। जदि किसी ताको रिलेट करके बाहर तो आम आम एक्शन नबु फाइन। ब्रह्मपुर सुना व्यवसाय पेंठस्थळी जहाँ को टार्गेट करिसंति असाधु सुना व्यवसायी। बहु चर्चित छात्री रुचिका आत्महत्या घटना अनेक तुम्भि तुफान होगापर पुलिस परिवार वर्गंकु न्याय देवाई कर सफल, किंतु हेले आज जाए सिंगापुर ना मोबाइल आसुची ना डीसीपीए नहीं कौन प्रतिक्रिया रखुं। तेब सबुठ बड़ कथा हो पर्यंत कौन प्रकार संधान पुलिस बाटे पारे पर लोके अभोग आबुठ आश्चर्यकर कथा संपृक्त पर स्थानीय विधायक ये घटनापाई आगकु न बढ़ेबापाई धमकाउथले बोली सुचिकांको माँ अभिजोग आनिछंती। तेबे कौन ये अभिजोग सिंगापुर रु काहेकि आज पर्यंत आसी परला नाही रुचिकांको मोबाइल। रुचिकांको मोबाइल रे व्हाट्सएप रे लार्ज सीन लोकंकु शो करथुवा बेले पुलिस एक कथा जानी परुने केमिति ना ये घटना पछरे आउ किछि घटना चापी देवाकु षड्यंत्र चालिछि। तेबे पूरा घटना कौन काहेकि पुलिस आर उत्तर देउनी देखिबा रिपोर्ट। सिंगापुर जाइथिला रिपोर्ट आसलानी ना नाही कुआडे गला बीजेपी छात्री रुचिकांको मोबाइल प्रश्न पचारे उठिक पलाऊंट भुवनेश्वर डीसीपी प्रतीक सिंह। रुचिका रागिंग मृत्यु को चापिवा षड्यंत्र रे तीन खलनायक तीन पूर्वतन मंत्री और मंत्री तीन अफिसर आउ तीन षड्यंत्र परी ममिता भली रुचिका मामला को चापी देवार चक्रांत सन्देह घेर रे मंत्री राजा स्वाई और डीसीपी प्रतीक सिंह। बीजेपी कॉलेज छात्री रुचिका महांती को क्यों तीन छात्री करथिले रागिंग कहीं घंट घोड़ाऊ कमिशनरेट पुलिस दिन दिन धरी बीजेपी कॉलेज आगे धारण में बसी रुचिका माँ और विभिन्न छात्र संगठन कमिशनरेट पुलिस धमकैला जोर जबरदस्ती उठाई भी नेला। तो
ଆଉ ସେଇ ସମୟରେ କଣ କହିଥିଲେ ଏସପି ପ୍ରକାଶ ଚନ୍ଦ୍ର ପାଲ ଟିକେ ଶୁଣନ୍ତୁ। ରାଗିଙ୍ଗ କରିଥିବା ଛାତ୍ରୀଙ୍କୁ ତଣ୍ଟ ମିଳିବ ନା ଛୋଟ ପିଲା କହି ଖସାଇ ଦିଆଯିବ? କିଏ ସେଇ ତିନି ଛାତ୍ରୀ? କାହିଁକି ପାୱାରଫୁଲ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରୁଚିକାଙ୍କ ମାଙ୍କ ଉପରେ ପକାଉଥିଲେ ଚାପ? ଡିସିପି ପ୍ରତୀକ ସିଂ ସାଜିଥିଲେ କି ସୁରକ୍ଷାକାରୀ? ରାଜା ସ୍ୱାଇଁ ଓ ପ୍ରତୀକ ସିଂଙ୍କ ପାଇଁ ଏସପି ପ୍ରକାଶ ପାଲ କରୁଥିଲେ କି ଚକ୍ରାନ୍ତ? ସେଥିପାଇଁ ରୁଚିକାଙ୍କ ମୋବାଇଲ ଗାଏବ କି? ସିଙ୍ଗାପୁରରୁ ଫେରିଲାଣି କି ରୁଚିକାଙ୍କ ମୋବାଇଲ? ଅରୁଣ ସାହୁ, ଦିବ୍ୟଶଙ୍କର ମିଶ୍ର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପରି, ମମିତା, ରୁଚିକା, ପ୍ରତ୍ୟୁଷ ଦିବାକର, ଦୀପକ କୁମାର, ପ୍ରତୀକ ସିଂ। ତିନି ହାଇପ୍ରୋଫାଇଲ ମାମଲା, ତିନି ପୂର୍ବତନ ମନ୍ତ୍ରୀ ଓ ମନ୍ତ୍ରୀ ଓ ଘଣ୍ଟଘୋଡ଼ା ଅଭିଯାନରେ ତିନି ଆଇପିଏସ୍ ବାବୁ। ଏବେ ବଡ଼ ପ୍ରଶ୍ନ, କାହିଁକି ରୁଚିକା ମୃତ୍ୟୁ ମାମଲାରେ ଖଳନାୟକ ସାଜିଛି ପୋଲିସ? କାହିଁକି ରୁଚିକାଙ୍କ ମୋବାଇଲକୁ ନେଇ ଚୁପ୍ କମିଶନରେଟ୍ ପୋଲିସ? ଦିନ ଜୁଲାଇ 12/04/23 ବୋଧେ, 23 କି ଏମିତି 30 ଭିତରେ, 4:23 ବୋଧେ ମନେ ପଡ଼ି ଫୋନ୍ ଅଛି। ସେଦିନ ଖୋଲା ହୋଇଯାଇଛି ଅଲରେଡ଼ି, ମୋ ଝିଅ ମୋବାଇଲ ଖୋଲା ହୋଇଯାଇଛି, ଯାହାକି ଆମ ଫୋନ୍ରେ ଶୋ କରୁଛି, ଲେଖା ହେଇଛି ସିନ୍ ଆଉ ରିଡ୍ ବି ଲେଖା ହେଉଛି। ଗୋଟିଏ ପରେ ଗୋଟିଏ ମାମଲା, ରଫାଦଫା କରିବାର ଷଡ଼ଯନ୍ତ୍ର, ଆଉ ନ୍ୟାୟର ଲଢ଼େଇରେ ମା ମାନେ। ଚଳିତ ସପ୍ତାହରେ ଏକ ଖବର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, ଯେଉଁ ଖବରକୁ ନେଇ ସମସ୍ତେ ଏବେ ଆଶ୍ଚର୍ଯ୍ୟ ଅଛନ୍ତି। ବ୍ରହ୍ମପୁର ସହରରେ ଜାଣିଶୁଣି କେହି ଜଣେ GRSକୁ ଅପହରଣ କରିନେଇଥିବା ଅଭିଯୋଗ ହେଉଛି। ତେବେ GRS ନିଖୋଜ ଅଛନ୍ତି ନା ତାଙ୍କୁ ଅପହରଣ କରାଯାଇଛି? ପ୍ରକୃତରେ କୌଣସି ଏକ ଘଟଣାକୁ ନେଇ ଦ୍ୱନ୍ଦ୍ୱ ଉପୁଜୁଥିବା ବେଳେ BDO ତାଙ୍କୁ ଡାକିଥିବା ନେଇ ଚର୍ଚ୍ଚା ହେଉଛି। ଅନ୍ୟପଟେ GRSଙ୍କ ନିଖୋଜକୁ ନେଇ ତାଙ୍କ ମା ଏବଂ ପତ୍ନୀ ଥାନାରେ ଅଭିଯୋଗ କରିବା ପରେ GRS ଏବେ କେଉଁଠି ତାକୁ ନେଇ ବଢ଼ୁଛି ସନ୍ଦେହ। GRS ମିସିଂ ମିଷ୍ଟ୍ରି, ନିଖୋଜର 6 ଦିନ ପରେ ବି ମିଳୁନି ପତ୍ତା। କୁଆଡ଼େ ଗଲେ ଗଞ୍ଜାମ 16 ଘର ସୁନାଥର GRS? BDOଙ୍କ ଭୂମିକା ଏବଂ ପୋଲିସ ତଦନ୍ତକୁ ନେଇ ବଢ଼ିଲା ସନ୍ଦେହ। ସରକାରୀ ଅଧିକାରୀଙ୍କୁ ଖୋଜିବାରେ ଅବହେଳା କାହିଁକି? GRS ସ୍ୱାଗତ ପଣ୍ଡା ଏବେ କେଉଁଠି? ସୋମବାର ରାତି 9:25 ଘରୁ ବାହାରି 9:30 ପୁରୁଷୋତ୍ତମପୁର BDO ବିଜୟ କୁମାର ସାହୁଙ୍କ ସହ କଥା ହୋଇଥିଲେ ସ୍ୱାଗତ। କଥା ହେବା ଭିତରେ GRSଙ୍କର ଫୋନ୍ କଟିଯାଇଥିଲା। ପରେ ପୁଣି BDO ବାରମ୍ବାର GRSକୁ କଲ୍ କରିଥିଲେ। ପରେ ପୁଣି ଅନ୍ୟ ଜଣେ GRSକୁ ସ୍ୱାଗତଙ୍କ ଘରକୁ ପଠାଇଥିଲେ। ମଙ୍ଗଳବାର ସକାଳେ ପୁରୁଷୋତ୍ତମପୁର ସହର ଭିତରେ ଭିନ୍ନ ଭିନ୍ନ ସ୍ଥାନରେ 500 ମିଟର ବ୍ୟବଧାନରେ ପ୍ରଥମେ ମୋଟରସାଇକେଲ ଏବଂ ପରେ ଅନ୍ୟ ଏକ ସ୍ଥାନରୁ ମୋବାଇଲ ଠାବ ହେଲା। ସେପଟେ ରାତି 12:18:57 GRS ମୁଖ୍ୟ ରାସ୍ତାରେ ଚାଲି ଚାଲି କୁଆଡ଼େ ଯାଉଥିବାର CCTV ଭିଜୁଆଲ ସାମ୍ନାକୁ ଆସିଲା। ତା ପରଠାରୁ GRS ସ୍ୱାଗତ ପଣ୍ଡାଙ୍କ ପତ୍ତା ମିଳୁନି। ସେପଟେ ପ୍ରଥମ ଥର ପାଇଁ ପୁରା ଘଟଣାକୁ ନେଇ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି ସ୍ୱାଗତଙ୍କ ପତ୍ନୀ। କହିଛନ୍ତି ତାଙ୍କର କୌଣସି ପାରିବାରିକ ବିବାଦ ନଥିଲା। ସ୍ୱାମୀଙ୍କୁ ଖୋଜିବା ପାଇଁ ପୋଲିସ ଏବଂ ପ୍ରଶାସନକୁ ନିବେଦନ କରିଛନ୍ତି ପରିବାର ଲୋକେ। ଘରେ କିଛି ବି ଆଲୋଚନା ହେଇନଥିଲା, ଘରେ ଯେମିତି ପରିବାର ଭିତରେ ହସ ଖୁସି ଯେମିତି ରହିବା କଥା ସେ ସେମିତି ହିଁ ଥିଲେ। 9:25 କହିଲେ ବ୍ଲକ ଅଫିସ ପାଖକୁ, 9:05-10 ଏମିତି ହବ ସେ କହିଥିଲେ। ମୁଁ ଟିକେ ବାହାରୁ ଆସୁଛି, 5 ମିନିଟ୍ ଭିତରେ ବ୍ଲକରୁ ଆସୁଛି ବୋଲି କହିଥିଲେ। ମୁଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସକୁ ଅନୁରୋଧ କରୁଛି, ସେ ଯଥାଶୀଘ୍ର ଯେମିତି ତଦନ୍ତ ମାନେ ଯଥାଶୀଘ୍ର ତଦନ୍ତ କରି ମୋ ସ୍ୱାମୀକୁ ମୋ ପାଖରେ ମୋ ନିକଟରେ ପହଞ୍ଚାଇ ଦିଅନ୍ତୁ। ମୋ ପୁଅ ଭଲ, ମୋ ପୁଅ ବାହାରକୁ ଯାଇକି ଖାଇବି ଆସିଲେ ବୋଲି କହିକିରି ଯାଇକିରି ଯାଇଛି, ମୋତେ ସନ୍ଦେହ ଲାଗୁଛି। ସେ ପ୍ରଶାସନ କିନ୍ତୁ ଦୟା କରିକିରି କୋର୍ଟ ଅଛି, ମୋ ପୁଅକୁ ମୋତେ ଦିଅନ୍ତୁ। ବଡ଼ କଥା ହେଉଛି ସ୍ୱାଗତଙ୍କ ମୋବାଇଲକୁ ନେଇ ବି ଯାଞ୍ଚ କରୁନାହିଁ ପୋଲିସ। ମୋବାଇଲ ଏବେ ପରିବାର ଲୋକଙ୍କ ପାଖରେ। ଏବେ ବଡ଼ ପ୍ରଶ୍ନ, କାହିଁକି ସ୍ୱାଗତକୁ ଖୋଜୁନାହିଁ ପୋଲିସ? କାହିଁକି ତାଙ୍କ କଲ୍ ଡିଟେଲ୍ସକୁ ଯାଞ୍ଚ କରୁନାହିଁ? ସ୍ୱାଗତଙ୍କ ନିଖୋଜ ଏବଂ BDOଙ୍କ କଲ୍ରେ କିଛି ଲିଙ୍କ ରହିଛି କି? BDO କାହିଁକି ବାରମ୍ବାର କଲ୍ କରିଥିଲେ? ଅନ୍ୟ ଜଣେ GRSକୁ କାହିଁକି BDO ପଠାଇଥିଲେ ସ୍ୱାଗତଙ୍କ ଘରକୁ?
ଏସବୁ ପ୍ରଶ୍ନକୁ ନେଇ ସନ୍ଦେହ ପଡ଼ିବାରେ ଲାଗିଛି। 9:50 ତାର ଫୋନ ଆସିଲା, ସେ କିଛି ଫୋନ କାଟିଥିଲା, କାଟିବା ପରେ ଏଗେନ୍ ଆମେ କଲ୍ ବ୍ୟାକ୍ କଲୁ, କଲ୍ ପିକଅପ୍ କଲାନି, ତାପରେ କଣ୍ଟିନ୍ୟୁ କଲ୍ କଲା ପରେ ତାପରେ ସେଠୁ ତାଙ୍କ ଆମର ବାକି GRS ଥିଲେ, ଆମେ ତ ପଠେଇଲୁ ତାଙ୍କ ଘର ପାଖକୁ, ସେମାନେ ଯେ ତା ଦେଲେ ତା ମିସେସ୍ କଲେ କହିଲେ ସେ ଜଷ୍ଟ ବାହାରିଥିଲି ବାହାରି କୁଆଡ଼େ ଗଲେ ତାକୁ, ତାପରେ ଟେକେନ ଆମେ ରାତିରେ ରାତି କରି ବାଟରେ ତାପରେ ଖୋଜାଖୋଜି କଲୁ କୋଉଠି ପାଇଲୁ। ଆମର ଦୁଇଟା ଟିମ୍ ବର୍ତ୍ତମାନ ବରହମପୁର ଏବଂ ଏ ଲୋକାଲ ଏରିଆରେ ତାକୁ ଖୋଜାଖୋଜି ଚଲେଇଛି। ହଁ, ତାଙ୍କର ଗୋଟେ ଗାଡ଼ିଟେ ମିଳିଛି ଏବଂ ଗୋଟେ ମୋବାଇଲଟେ ମଧ୍ୟ ମିଳିଛି, ଆଉ କୁଆଡ଼େ ଯାଇଛନ୍ତି କ'ଣ ତାଙ୍କର ଆମର ଇନକ୍ୱାରୀ ଚାଲିଛି। ତେବେ କେଉଁଠି GRS ସ୍ୱାଗତ ପଣ୍ଡା, 6 ଦିନ ବିତିଥିଲେ ବି ଗଞ୍ଜାମ ଜିଲ୍ଲା ପ୍ରଶାସନ ଏବଂ ଗଞ୍ଜାମ ପୋଲିସର ତଦନ୍ତ କାହିଁକି ଏତେ ଶିଥିଳତା? GRS ନିଖୋଜ ହୋଇଛନ୍ତି ନା ଜାଣିଶୁଣି ଅପହରଣ କରାଯାଇଛି? କିଏ ଉଠାଇବ GRS ମିସିଂ ମିଷ୍ଟ୍ରି ଉପରୁ ପରଦା? ବ୍ରାଉନ ସୁଗାର ପଛରେ ପୁଲିସ ମିତ୍ର, ଏକଥା କମିଶନରେଟ୍ ପୋଲିସକୁ ବିଚଳିତ କରୁଛି, କିନ୍ତୁ ଏକଥା ସତ, ନିଜ ବଡ଼ ଭାଇ ମାଧ୍ୟମରେ ବ୍ରାଉନ ସୁଗାର ବିକ୍ରି କରି ପୁଲିସ ମିତ୍ର ଦେଉଥିଲେ ସୁରକ୍ଷା। ଯେଉଁ ପୁଲିସ ମିତ୍ରକୁ ପୋଲିସ ଖବରୀ ଭାବେ ରଖିଛି, ଯେଉଁ ପୁଲିସ ମିତ୍ରକୁ ଅପରାଧ ନିୟନ୍ତ୍ରଣ ପାଇଁ ପୋଲିସ ରଖିଛି, ସେହି ପୋଲିସ ମିତ୍ର ଯେ ପୋଲିସକୁ ଧୋକା ଦେବ ଏକଥା ପୋଲିସ କେବେ ଆଶା କରିନଥିଲା। ରାଜଧାନୀର କେଦାରପଲ୍ଲୀ ବସ୍ତିରେ 270 ଗ୍ରାମ ଜବତ ହେବା ପରେ ପୁରା ଧଳା ଜହରର ରାକେଟ ପଛରେ ଯେ ପୋଲିସ ମିତ୍ର ଏକଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। 270 ଗ୍ରାମ ଅର୍ଥାତ 1000ରୁ ଅଧିକ ପୁଡ଼ିଆ ରଖି ନିଜେ ପୁଲିସ ମିତ୍ରଙ୍କ ବଡ଼ ଭାଇ ଗାଁ ଗାଁରେ ବସ୍ତି ବସ୍ତିରେ ଧଳା ପାଉଡର ବିକ୍ରି କରୁଥିଲେ, ଆଉ ଠିକ୍ ଏହି ସମୟରେ ଅବକାରୀ ଟିମ୍ ଧରିବା ପରେ ପୁରା ଘଟଣା ସାମ୍ନାକୁ ଆସିଲା। ଆଉ ସବୁଠୁ ବଡ଼ କଥା ହେଉଛି, ପୁଲିସ ମିତ୍ରର ସ୍ୱଚ୍ଛ ଭାବମୂର୍ତ୍ତିକୁ ବଜାୟ ରଖିବା ପାଇଁ ବଡ଼ ଭାଇକୁ ଅବକାରୀ ଟିମ୍ ଗିରଫ କରିବା ପରେ ପୁଲିସ ମିତ୍ରଙ୍କୁ ଛାଡ଼ି ଦେଇଛି। ତେବେ ପୁରା ଘଟଣା କ'ଣ ଦେଖିବା ଏ ରିପୋର୍ଟ। ପୁଲିସ ମିତ୍ରଙ୍କୁ ପ୍ରଥମେ ଧରିଲେ, ପରେ ଫାଙ୍କା ଦେଖି ଛାଡ଼ିଦେଲେ, ଯାପରେ ଚାପି ହୋଇଗଲା କି ଅବକାରୀ ଟିମ୍, କାହା କଥାରେ ପୁଲିସ ମିତ୍ରଙ୍କୁ ଛାଡ଼ିଦେଲେ ଅବକାରୀ ଅଧିକାରୀ। ପୁଲିସ ମିତ୍ର ସହଦେବ ନାୟକଙ୍କ ଘରେ ବଡ଼ ଭାଇ କୁନା ନାୟକ ବ୍ରାଉନ ସୁଗାର ବିକ୍ରି କରୁଥିବା ବେଳେ ଏକଥା କେମିତି ଜାଣିପାରିଲେନି ସାନ ଭାଇ ସହଦେବ ନାୟକ? ନା ପୁଲିସ ମିତ୍ର ପାୱାରରେ କେଦାରପଲ୍ଲୀ ବସ୍ତିରେ ଦୁଇ ଭାଇ ଖୁଲେଆମ୍ କରୁଥିଲେ ବ୍ରାଉନ ସୁଗାର ବେପାର? ବ୍ରାଉନ ସୁଗାର ବେପାର ପଛରେ ପୁଲିସ ମିତ୍ର ସହଦେବ ନାୟକ? ଅଚାନକ କେଦାରପଲ୍ଲୀ ବସ୍ତିରେ ରେଡ୍ କରି ବସ୍ତିରେ 270 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି ରାଜଧାନୀର ଅବକାରୀ ଟିମ୍। ତେବେ ଘଟଣାସ୍ଥଳରେ 1000ରୁ ଅଧିକ ବ୍ରାଉନ ସୁଗାର ପୁଡ଼ିଆ ଧରି ପୁଲିସ ମିତ୍ର ତାଙ୍କ ଭାଇଙ୍କୁ ଅବକାରୀ ଥାନାକୁ ଅବକାରୀ ଟିମ୍ ଆଣିଥିବା ବେଳେ ବଡ଼ ଭାଇ କୁନା ନାୟକଙ୍କୁ ଗିରଫ କରି ସାନ ଭାଇ ପୁଲିସ ମିତ୍ର ସହଦେବ ନାୟକଙ୍କୁ ଛାଡ଼ି ଦେଇଛନ୍ତି ଅବକାରୀ ଅଧିକାରୀ। ରାଜଧାନୀର ବସ୍ତିଗୁଡ଼ିକରେ ଅପରାଧୀଙ୍କ ଖବର ଦେବା ସହ ଅପରାଧିକ କାର୍ଯ୍ୟକଳାପ ସମ୍ପର୍କରେ ଖବର ଦେବା ପାଇଁ ପୋଲିସ ଗଠନ କରିଛି ପୋଲିସ ମିତ୍ର। ଏହି କ୍ରମରେ ପ୍ରତ୍ୟେକ ବସ୍ତିରେ ଜଣେ ଜଣେ ଯୁବକଙ୍କୁ ପୋଲିସ ମିତ୍ରର ଦାୟିତ୍ୱ ଦିଆଯାଇଛି। ତେବେ କେଦାରପଲ୍ଲୀ ବସ୍ତିର ପୋଲିସ ମିତ୍ର ସହଦେବ ନାୟକ ତାଙ୍କ ନିଜ ବଡ଼ ଭାଇ କୁନା ନାୟକ ବ୍ରାଉନ ସୁଗାର ବିକୁଛନ୍ତି ଏକଥା ସେ ନିଜେ ଜାଣିପାରିଲେନି, ଆଉ ଏ ସମ୍ପର୍କରେ ପୋଲିସକୁ ଖବର ଦେଲେନି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ତେବେ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ଘଟଣାସ୍ଥଳରୁ 2 ଜଣଙ୍କୁ ଅବକାରୀ ଅଧିକାରୀ ଥାନାକୁ ଆଣିଥିବା ବେଳେ ଜଣଙ୍କୁ ଗିରଫ କରି ଆଉ ଜଣଙ୍କୁ କେମିତି ଛାଡ଼ିଲେ ତାକୁ ନେଇ ସୃଷ୍ଟି ହୋଇଛି ବଡ଼ ସନ୍ଦେହ। ଦେଖନ୍ତୁ, ସେଠି ଦୁଇ ଭାଇ ଥିଲେ, ଯିଏକି ସହଦେବ ସାହୁ ଯାହାକୁ ଆପଣ ପୋଲିସ ସହଦେବ ନାୟକ ଯାହାକୁ ପୋଲିସ ମିତ୍ର କହୁଛନ୍ତି, ଏବଂ ଟୁନା ନାୟକ ତାଙ୍କ ବଡ଼ ଭାଇ, ଯାହାଠୁ ଆମେ ଏସବୁ ରିକଭର କରିଛୁ। ତେଣୁ ଆମେ ଇନଭେଷ୍ଟିଗେସନ କରୁଛୁ ଯେ ତାଙ୍କର ସାନ ଭାଇର ଏଥିରେ ସମ୍ପୃକ୍ତି ଅଛି ନା ନାହିଁ, ଯଦି ସମ୍ପୃକ୍ତି ଥାଏ ତାହେଲେ କାର୍ଯ୍ୟାନୁଷ୍ଠାନ। ଅବକାରୀ ଟିମ୍କୁ ପୋଲିସ ମିତ୍ର ସହଦେବ ନାୟକଙ୍କ ବାଥରୁମ୍ରୁ ମିଳିଲା 270 ଗ୍ରାମର ବ୍ରାଉନ ସୁଗାର। ଘଟଣାସ୍ଥଳକୁ ରେଡ୍ ବେଳେ ଯାଇଥିବା ଜଣେ ଅବକାରୀ କର୍ମଚାରୀଙ୍କ କହିବା କଥା, ବ୍ରାଉନ ସୁଗାର ଜବତ ବେଳେ କୁନା ଓ ସହଦେବ ଏକାଠି ଥିଲେ, ସେଥିପାଇଁ 2 ଜଣଙ୍କୁ ଥାନାକୁ ଆଣିଥିଲେ ଥାନା ବାବୁ। ତେବେ ଏଠି ବଡ଼ ପ୍ରଶ୍ନ, ବଡ଼ ଭାଇ ବ୍ରାଉନ ସୁଗାର ବିକୁଛି, ଗ୍ରାହକ ଘରୁ ଆସି ବ୍ରାଉନ ସୁଗାର ପୁଡ଼ିଆ ନେଉଛନ୍ତି, ଏକଥା ପୋଲିସ ମିତ୍ର ହାଇକୋର୍ଟ ଜାଣିନଥିବ କି? ଗୋଟିଏ ଘରେ ଦୁଇ ଭାଇ ରହିଥିବା ବେଳେ ଜଣେ ଜାଣିବ ଆଉ ଜଣେ ଅଜଣା ରହିବ, ଏକଥା କେବେ କ'ଣ ସମ୍ଭବ କି? ଯଦି ପୁଲିସ ମିତ୍ର ସହଦେବ ନାୟକଙ୍କର ବ୍ରାଉନ ସୁଗାର ସହ କୌଣସି ସମ୍ପର୍କ ନଥିଲା, ତାହେଲେ ସହଦେବ ନାୟକଙ୍କୁ ଥାନାକୁ ଆଣିଥିଲେ କାହିଁକି ଅବକାରୀ ଅଧିକାରୀ? ଅନ୍ୟପଟେ ଦୁଇ ଭାଇ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ତାଙ୍କୁ ଫସେଇ ଦିଆଯାଇଛି ବୋଲି ସେମାନେ ଯୁକ୍ତି ବାଢ଼ିଛନ୍ତି। ମୁଁ ତ ବ୍ୟବସାୟ କରୁନି, କେମିତି କହିବେ ମାନେ କରୁଛ ବୋଲି? ବ୍ୟବସାୟ କରୁଛି, ସିଏ ତ ଆସିକି ବର୍ଷେ ପରେ ତତେ କାଇଁ କହୁନ, କହୁନା କାଇଁ କହୁନ,
ସାର୍ ଏଇ ବିଷୟରେ ମୁଁ କେମିତି କ'ଣ କହିପାରିବି ମୁଁ ଜାଣିପାରୁନି। ସେ ବେପାର କରିନାହିଁ ବର୍ତ୍ତମାନ ତା ସି ଜି ହେଇନି ଯେ ନାଇଁ ନାଇଁ ଆଜ୍ଞା ଏଇଟା ମିଥ୍ୟା କଥା ଏଇଟା ନାଇଁ ନାଇଁ ଆଜ୍ଞା ବର୍ତ୍ତମାନ ସେ ବନ୍ଦ କରିଦେଇ ଗଞ୍ଜେଇ ବିକ୍ରି କରୁଥିଲା ଅଳ୍ପ ଟିକେ ଗଞ୍ଜେଇ ବିକ୍ରି କରୁଥିଲା ଯେହେତୁ ତାର ଚାକିରି ନାହିଁ ଆଗରୁ ଗଞ୍ଜେଇ କରୁଥିଲା ନାଇଁ ନାଇଁ ଏବେ ବ୍ରାଉନ୍ ସୁଗାର ଟୋଟାଲ। ପୁଲିସ୍ ମିତ୍ର ସହଦେବ ନାୟକଙ୍କୁ ଗିରଫ ପରେ ଥାନାରେ ହାଲା ବୋଲ କରିଥିଲେ ଶତାଧିକ ମହିଳା। ସହଦେବଙ୍କୁ ଛଡ଼ା ନକଲେ ଥାନା ଘେରାଉ କରାଯିବା ସହ ମହିଳାମାନେ ଆଇନକୁ ହାତକୁ ନେବେ ବୋଲି ଧମକ ଦେଇଥିଲେ ସହଦେବଙ୍କ ସମର୍ଥିତ ମହିଳା। ତେବେ ଏହି କାରଣ ପାଇଁ ଅବକାରୀ ବାବୁ ପୁଲିସ୍ ମିତ୍ର ସହଦେବ ନାୟକଙ୍କୁ ଛାଡ଼ିଦେଲେ ନା ସହଦେବଙ୍କର ପଲିଟିକାଲ ଲିଙ୍କ ସାଙ୍ଗକୁ ପୁଲିସ୍ ମିତ୍ରର ପାୱାର ପାଇଁ ଛାଡ଼ିଦେଲେ ତାକୁ ନେଇ ବଢ଼ିଛି ସନ୍ଦେହ। ଅପରାଧ ନିୟନ୍ତ୍ରଣ ପାଇଁ ନିୟୋଜିତ କରାଯାଇଥିବା ପୁଲିସ୍ ମିତ୍ର ଅପରାଧରେ ନିଜେ ସାମିଲ ହେବା ପରେ ପୋଲିସ ମଧ୍ୟ ବ୍ୟଥିତ ହୋଇଛି। ଏହାଫଳରେ ସାଧାରଣ ଲୋକଙ୍କର ପୋଲିସ ଉପରୁ ଭରସା ତୁଟୁଛି। ତେବେ କିଭଳି କେଉଁ ପରିସ୍ଥିତିରେ ଗୋଟିଏ ଘରୁ ବ୍ରାଉନ୍ ସୁଗାର ମିଳିବା ପରେ ବଡ଼ ଭାଇଙ୍କୁ ଗିରଫ କରି ସାନ ଭାଇ ପୋଲିସ ମିତ୍ରକୁ ଛାଡ଼ି ଦେଇଛି ଅବକାରୀ ଟିମ୍, ତାହା ଏବେ ସାଧାରଣରେ ସନ୍ଦେହ ସୃଷ୍ଟି କରିଛି। ତେବେ ଆଜି କ୍ରାଇମ୍ ବକ୍ସର ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।